হাই ফ্ৰেণ্ডছ ৱেলকম টু আৱাৰ য়ুটুব চেনেল এছ বি এম কোচিং চেণ্টাৰ ফ্ৰেণ্ডছ পুনি থাকে আপোন মানৰ দশম শ্ৰেণীপাই গোটেই প্ৰাক্ট চেট যা আপোনালোকৰ চেট থ্ৰী আছে ইয়াৰ চবজেক্ট আমি আলোচনা কৰিব যা কি আপোনালোকৰ ফাৰষ্ট লাংজ উৰিয়া বা আপোন মানৰ এম আইল এতিয়া বহুত ইম্পৰ্টেণ্ট পচাছা এমসক্যু আলোচনা কৰিব এমি ভাৱেৰে আলোচনা কৰিবমি কি তোমাৰ এক্সাম টাইপৰ হ'ব এখন আপোনালোকৰ কেতিয়া মাৰ্ক ৰ নিজে নিজে চেক কৰি পাৰিবি তাৰপিছত আপোনাক যদি আপোনাৰ এমি কা না প্ৰাক্ট এড কচ্চিন আনচৰ এগজাম ৰিলেটেড কোনো ইম্পৰ্টেণ্ট কোচ্চন যদি জানিব ত'লে এই আম চেনেল চব্সক্ৰাইব কৰি পাখেৰে বেল আইক দবাই অল ন'টিফিকেচন কোনো ক্লিক কৰি দিয়ন্তু যাফল কি যেতিয়া আমাৰ নোৱাৰ ভিডিঅ' অপলোড কৰাব সৰ্বথমে আপোনাৰ প্ৰথম নোটিফিকেচন পাইপাৰিব

উত্তৰ কয় সঠিক উত্তৰ যাবি তাৰ পূৰ্বৰ আপোনাক সেই উত্তৰ গুড়ি নিজ খাত লিখিব মোৰ উত্তৰ সৈতে আপোনাৰ কাপ কম্পেয়াৰ কৰিব যাৰ উত্তৰ ঠিক হ'ব যা যদি আপোনাৰ উত্তৰ ঠিক হ'ল ত' আপোনাৰ ওৱান মাৰ্ক দে যদি ভুল হ'ল তাক মাইনাছ কৰি দিব সৰ্বশেষৰে মই আপোনাক এই চেট্ৰে পচাছ টি এম সু আলোচনা কৰি যদি আপোনালোকৰ কেতিয়াবা স্কেৰ ৰ নিশ্চিত ৰূপে মতে কমেণ্ট মাধ্যমেৰে জানাইবে ত' চলু ডেৰী নকৰি ভিডিঅ' আমি ষ্টাৰ্ট কৰিব এক নম্বৰ প্ৰশ্ন হ'ল সিংহনাদক কৰৰে কি ধৰিলা দেখন্তু এইটো ভীমক সিংহনাদৰ এবিতাৰ আছে সিংহনাদু কৰৰে কি ধৰলা বিষ্ণু ত নাই বিষ্ণু নাম হি নাই এতিয়া শিৱ নাই তৃষ্ণ নাই ভীম ধৰিলে ৰাৱণ কাহুত কৰি পঠাই দৱণ কাহুত কৰি পঠাই দৱণ শুক চাৰণক দূত কৰি পঠাই দ ରାଘବଙ୍କ ଲଙ୍କ ତ୍ରୋନୁକୂଳ କବିତାଟିର ରଚୟିତା କି ରାଘବଙ୍କ ଲଙ୍କ ତ୍ରାନୁକୂଳ କବିତାରେ ରଚୟତା ହଉଛନ୍ତି ଉପେନ୍ଦ୍ର ଭଞ୍ଜ ତାପରେ ଚାରି ନମ୍ବର ପ୍ରଶ୍ନ ଚାରି ନମ୍ବର ପ୍ରଶ୍ନ କୁହାଯାଇଛି ଭବେ ପାପମୂର୍ତ୍ତି ପରି ଅଟେଇ ସେ ଏଠାରେ ପାପମୂର୍ତ୍ତି ସହିତ କାହାକୁ ତୁଳନା କରାହେଇଛି ଏଠାରେ ପାପମୂର୍ତ୍ତି ସହିତ ଦେଖନ୍ତୁ ଭବେ ପାପମୂର୍ତ୍ତି ପାପ ରାଶି ସହିତ ନାହିଁ ପାପମୂର୍ତ୍ତି ବୋଲି କୁହାଯାଇଛି ମଶା ଲୋକ ହେଲା ମସାଲ ହଉଛି ଗୋଟେ ପାପ ମୂର୍ତ୍ତି ତ ବୋଇତରେ ନାବିକମାନେ ଚଳାଉଥିବା ମସଲକୁ ସରି ଜଳାଉଥିବା ମସାଲକୁ ବା ମସାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି କାହା ସହିତ ଯୋଉ ମସାଲା ଜଳୁଛି ଚିଲିକାର ମାଛ ସହିତ ନାହିଁ ତ ଚିଲିକାର ମଧ୍ୟସ୍ଥ ପାହାଡ଼ ହବନି ଘରକୁ ଫେରୁଥିବା ନାବିକର ମନ ନାହିଁ ତ ଦୁଃଖୀ ମନର ଆଶା ସହିତ ଏଠି ତୁଳନା କରାଯାଇଛି ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଲା ଭୀମଙ୍କ ଧ୍ୟାନରେ ଶିବଙ୍କର ବା ମହାଦେବଙ୍କର ଆସନ କମ୍ପି ଉଠିଲା ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ ଭୀମଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ କିଏ ଦେଇଥିଲେ ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କିଏ ଦେଇଥିଲେ ଯୁଦ୍ଧିଷ୍ଟ ଦେଇନଥିଲେ ଦୁର୍ଯ୍ୟୋଧନ ଦେଇନଥିଲେ ସହଦେବ ଦେଇ ନଥିଲେ ଦେଇଥିଲେ ଗୋବିନ୍ଦ ହେଲା ସହଦେବ ଗୋବିନ୍ଦ କହିଲେ ଏବଂ ଗୋବିନ୍ଦ କାଉ କହିଲେ ଭୀମଙ୍କୁ କହିଥିଲେ ରାଜା ମାନଗୋବିନ୍ଦଙ୍କର ଭର୍ଚ୍ଚନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ ସରସ୍ଵତୀ ନାଇଁ ଲକ୍ଷ୍ମୀ ଭି ଲକ୍ଷ୍ମୀ ଅପେକ୍ଷା କରିଥିଲେ ପୁତ ଡେସ୍ ବିଧୌତ ଶରୀରା ପୁତ ପୟୋଧି ବିଧୌତ ଶରୀରା ରାଇଟ୍ ଆନ୍ସର ହବ କ'ଣ ଅପସନ୍ ସି ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଯଦନୀର ଡେସ୍କୁ ଧୋଇ ଦିଏ ଉତ୍କଳ ଯନୀଙ୍କର ଶରୀରକୁ ଧୋଇ ଦିଏ କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇପାର କାରଣ କ'ଣ ଶ୍ରୀକୃଷ୍ଣଙ୍କର ବିଚ୍ଛେଦକୁ ସହି ପାରିନଥିଲେ ପ୍ରାବନ୍ଧିକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି ନବାଗତ ଅତିଥି ବୋଲି କେଉଁମାନଙ୍କୁ କହିଛନ୍ତି ବିଦେଶୀମାନଙ୍କୁ ନାହିଁ ଯୁବକମାନଙ୍କୁ ମଧ୍ୟ ହେବନି ତରୁଣୀମାନଙ୍କୁ ହେବନି କେଉଁମାନଙ୍କୁ ଶିଶୁମାନେ ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି ତାପରେ ଦେଖନ୍ତୁ କେଉଁ ସଭ୍ୟତାର ଆଦର୍ଶ ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା ଗ୍ରୀଷ୍ୟ ସଭ୍ୟତା ଏବଂ ରୋମେ ସଭ୍ୟତା ନାଇଁ ଗ୍ରୀଷ୍ୟ ଏବଂ ରୋମ୍ୟ ସଭ୍ୟତାର ଆଦର୍ଶ ଥିଲା ଭୋଗ ତାପରେ ଦେଖନ୍ତୁ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ସଭ୍ୟତା ବିଜ୍ଞାନ ପତ୍ରିକାଟି ଉତ୍କଳ ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ କେଉଁ ଧ୍ୱଜା ଉଡ଼ିବ ମୈତ୍ରୀର ଧ୍ୱଜା ଉଡ଼ିବ କାନ୍ତକବିଙ୍କର ଜନ୍ମ କେଉଁ ବାର ରହିଥିଲା କାନ୍ତକବିଙ୍କ ଜନ୍ମ ଗୁରୁବାର ମାର୍ଗଶିର ମାସ ଗୁରୁବାର ରହିଥିଲା କବିତା ରଚନା କରିବାରୁ ଲକ୍ଷ୍ମୀକାନ୍ତକୁ ତାଙ୍କର ସାଙ୍ଗସାଥିମାନେ କ'ଣ ଡାକୁଥିଲେ କାନ୍ତକବି ବୋଲି ଡାକୁଥିଲେ ଉମାଚରଣ ପୁରୀରେ ପୁରୀର କେଉଁ ସାହିରେ ରହୁଥିଲେ ଉମାଚରଣ ପୁରୀର କୁଣ୍ଢେଇ ମେଣ୍ଟ ସାହିରେ ରହୁଥିଲେ ତାପରେ ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା କେଉଁ ରୋଗ ହୋଇଥିଲା ଲକ୍ଷ୍ମୀକାନ୍ତ ଯେତେବେଳେ ପୁରୀରୁ ଫେରିଥିଲେ ତାଙ୍କୁ ଏମୋନିଆ ହୋଇଥିଲା ନାହିଁ ନିମୋନିଆ ନା ମଧ୍ୟ ନାହିଁ ହଇଜା ମଧ୍ୟ ନାହିଁ ଲହରା କାଶ ନାହିଁ ଜ୍ୱର ହୋଇଥିଲା ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟଟି କ'ଣ ହେବ ବିଗ୍ରହ ବାକ୍ୟ ହେବ ଧର୍ମାନ୍ତର ବିଗ୍ରହ ବାକ୍ୟ କ'ଣ ଅନ୍ୟ ଧର୍ମ ହେବ ସି ରାଜନୀତିର ଷଡ଼ଯନ୍ତ୍ରକୁ କଣ ବୋଲି କୁହାଯାଇଛି ରାଜନୀତିର ଷଡ଼ଯନ୍ତ୍ର ହଉଛି ବ୍ରହ୍ମାସ୍ତ୍ର କାଳ୍ପନିକ ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ବା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ହୋଇଛନ୍ତି ନନ୍ଦିନୀ ଶତପଥୀ ତ କେଉଁ ଦେଖିଲ କେଉଁ ପୁସ୍ତକ ସପ୍ତଦଶୀ ନାହିଁ କେତୋଟି କଥା ନାହିଁ ଗାନ୍ଧୀ କଥା ମୃତ ଏଠାରେ ସରି କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରିବାର ସୁଯୋଗ ପାଇଥିଲେ କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରିବାରେ ତ କେଉଁଟା ହେବ ବେତାର ଯନ୍ତ୍ର ଆଗେ କ'ଣ ହେଉଥିଲା ଦୂରଦର୍ଶନରେ ଆକାଶବାଣୀ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରସାରଣ ଖବର ପ୍ରସାରଣ ବା ନାଟକ ଗୁଡ଼ିକ ଦେଖା ଯାଉଥିଲା ତାପରେ ଚବିଶ ନମ୍ବର ସୁବ୍ରତ କେଉଁ ଚାକିରି କରିଥିଲେ ସୁବ୍ରତ ଅଧ୍ୟାପକ ଥିଲେ ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ ମନୋରଞ୍ଜନ ଦାସ ଦୁଇ ହଜାର ତେର ମସିହା ମନେ ରଖନ୍ତୁ ଦୁଇ ହଜାର ତେର ମସିହାରେ ମୃତ୍ୟୁବରଣ କରିଥିଲେ କାଠଗଳ୍ପର ଲେଖକ କେଉଁ ରାଜ୍ୟର ବୋଲି ନିଜକୁ କହିଛନ୍ତି ନିଜକୁ ଜଙ୍ଗଲ ରାଜ୍ୟର ବୋଲି କହିଛନ୍ତି ଓଡ଼ିଶା ରାଜ୍ୟର ନାହିଁ ପିଲେ ନିଜକୁ ଜଙ୍ଗଲ ରାଜ୍ୟର ବୋଲି କହିଛନ୍ତି କାଠୁରିଆର ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ କାଠୁରିଆର ଗାଁ ମୟୂରଭଞ୍ଜର ବେତନଟି ନା କେଉଁ ଜିଲ୍ଲା ପଚାରିଛି ମୟୂରଭଞ୍ଜ ଜିଲ୍ଲା লেখক সৰ্বংগ কেও বুডি যায় ঝালৰে বুডি যায় যুদ্ধৰে কেইজনে সেনাপতি নুহেঁতে বৰং প্ৰত্যেক জনে জনে সেনাপতি কথা কি ৰাজেশ্বৰী কৈছিল শিবিৰৰে চিন্তান্বিত হৈ কি বছি সম্ৰাট অশোক বছিছিল গঠিত বাক্য ৰূপ ডেশ দৃষ্টি নিৰ্ধাৰিত হু গঠিত বাক্যৰ ৰূপ ডেছ দৃষ্টি নিৰ্ধাৰিত হু অপশন গুড়ি কম রয়েছে বাক্য দৃষ্টি নাই বাক্যর কর্তা দৃষ্টি বাক্য দৃষ্টি মধ্যে রূপ দৃষ্টি হব না পদ রূপ কেতে ভাগ বিভক্ত করা হইছে বাক্য রূপ কেতে ভাগ বিভক্ত করা হইছি দুই ভাগরে বিভক্ত করা যাইছে বাপা বজার কু যাই মাছ আনিলে গঠনাতক দৃষ্টি এ কি প্রকার বাক্য কি প্রকার ସରଳ ବାକ୍ୟ ନା ମିଶ୍ର ବାକ୍ୟ ହେବନି ଜଟିଳ ବାକ୍ୟ ହେବନି ଆଚ୍ଛା ଆମେ ଦେଖିବା ଏଠି ସରଳ ବାକ୍ୟ ନା ଯେଉଁଠି ଗୋଟିଏ ମାଛ ସମାପିକା ଥିବ ସମାପିକା କ୍ରିୟା ଯାହାର ଗୋଟିଏ ଥିବ ବଜାରକୁ ଯାଇ ମାଛ ଆଣିଲେ ଆଣିଲେ ସମାପିକା କ୍ରିୟା ଆଚ୍ଛା ମିଶ୍ର ବାକ୍ୟ କ'ଣ ମିଶାମିଶି ବାକ୍ୟ ଥିବ ସରଳ ଥିବ ଯୌଗ ଥିବ ଜଟିଳ ଥିବ ଏଇଟା ତ ମୋତେ ତାହା ନାହିଁ ଜଟିଳ କ'ଣ କ'ଣ ଜଟିଳ କ'ଣ ହେଇଥିବ ଯେତେବେଳେ ସେତେବେଳେ ଯଦି ଦେଲା ବାପା ଯେତେବେଳେ ବଜାରକୁ ଗଲେ ସେତେବେଳେ ମାଛ ଆଣିଲେ ଯେତେବେଳେ ସେତେବେଳେ ଯେଉଁଠି ସେ ଯଦି ଦେଇଥିବ ତାହେଲେ ଜଟିଳ ବାକ୍ୟ ହବ ଏଇଟା ମଧ୍ୟ ହେଇନି ଯୌଗ୍ୟ ବାକ୍ୟ କ'ଣ ନା ସରଳ ବାକ୍ୟର ମିଶ୍ରଣରେ କେତେ ଗୁଡ଼ିଏ ସରଳ ବାକ୍ୟ ମିଶ୍ରଣରେ ଯଦି ଯେଉଁ ବାକ୍ୟ ଗଠକ ହେଲା ତାକୁ ଯୋଗ୍ୟ ବାକ୍ୟ ବୋଲି କହିବା କିନ୍ତୁ ଏଠି ଯୋଗ୍ୟ ମଧ୍ୟ ହେବନି ନିଶ୍ଚିତ ରୂପେ କହିଛି ଏଠି ବାପା ବଜାରକୁ ଯାଇ ମାଛ ଆଣିଲେ ଏଠାରେ ଗଠନାତ୍ମକ ଦୃଷ୍ଟିରୁ କି ପ୍ରକାର ବାକ୍ୟ ହେବ ସରଳ ବାକ୍ୟ ହେବ ପରସ୍ପର ନିର୍ଭରଶୀଳ ଦୁଇ ବା ତୋଧିକ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ମୁଁ ପୂର୍ବରୁ ଟିକେ ଆଗରୁ କହିଥିଲି କ'ଣ মই কৈলি যে যদি কেতে গুড়ি বা এক বা একাধিক যদি গঠিত বাক্য বা দুইটি বা অধিক যদি সৰল বাক্যিচিকিৰি যনহে লাহ্য বুলি কয় দেখ এই যোগ্য বাক্য হ'ব দুই বা তত্বাধিক পৰস্পৰ সাপেক্ষ খণ্ড বাক্যৰ মিশ্ৰণৰে কেও বাক্য গঠিত হ'ব না খণ্ড বাক্য দুই অধিক হৈ থাকিব নিহাতি জটিলাকক্য হ'ব ବାକ୍ୟର ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ ବିଶେଷ ପଦ ପୂର୍ବରୁ ବିଶେଷଣ ପଦ ବସେ ମନେ ଖବିଲେ ବିଶେଷ ପଦ ଆଗରେ ରହିବ ଏ ଆଗେ ବିଶେଷଣ ପଦ ରହିବ ତାପରେ ଯାଇକି ବିଶେଷ ପଦ ରହିବ ବାକ୍ୟରେ ଗୁରୁତ୍ୱ ଆରୋପ ପାଇଁ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିଥାଏ ବାକ୍ୟର ଆରମ୍ଭରେ ବସିଥାଏ କେଉଁଠି ବାକ୍ୟର ଆରମ୍ଭରେ বাক্যৰে কৰণকাৰক পদ কেউি বসে কৰণকাৰক পদ কৰ্ম পদৰে হি ব নহ'লে পূৰ্বাৰিব হ'ব পূৰ্বক দেখন্তু সন্ধিয়া বেলেগ সূৰ্য অস্ত হুতি এমি লিখি পাৰিব নচেত সূৰ্য সন্ধিয়া বেলেগ অস্ত হুটি ত বৰ্তমান ৰে নম পদা ক'ত ৰহে ক্ৰিয়া পৰে ৰহে କିମ୍ବା ପୂର୍ବରୁ ରହି ଯେତେବେଳେ କରଣକାରକ ହୋଇଥାଏ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ବାକ୍ୟରେ ଥିବା ଅପାଦାନ କାରକଟିକୁ ଅପାଦାନ କାରଟିକୁ ଚିହ୍ନା ଅପାଦାନ କାହିଁକି ନା ଯେଉଁଟା କେଉଁଥିରୁ ରୋଜଗାର କରୁଛି କେଉଁଥିରୁ ବ୍ୟବସାୟରୁ ତ ଏଇଟା ହେବ ଅପାଦାନ କାରକ ଉପଯୁକ୍ତ ଅର୍ଥବୋଧକ ପଦସହନ୍ତିର ଉପଯୁକ୍ତ ସମାର ହେଉଛି କ'ଣ ବାକ୍ୟ কেখিলে পিলে ঠিক কৈছো কব সৌজন্টাতা এইটা ভুলতা ঠিক ভুল সৌজন ঠিক অনত মানক এয়া শুদ্ধ কৰি লেখিলে কণ হব জন পুনি দেখি পিলে ভুল কেমি ৰ জনতা লেখাগলা পুনি মান জনাৰ্থ লোক মানে বহু বচন অঁ আছে পুনি মানক ভুল হে গলা ଗୋଟେ ହେଲା କଣ ସବୁ ଜନତାର ଏଠି ଜନତାର ଲେଖା ହେଲା ପୁଣି ସବୁ ଲେଖା ହେଲା ଏଇଟା ମଧ୍ୟ ଭୁଲ ଅଛି ସବୁ ଜନତା ମାନଙ୍କର ଏଇଟା ମଧ୍ୟ ଭୁଲ ଅଛି ସମସ୍ତ ଜନତାର ଏଇଟା ମଧ୍ୟ ଭୁଲ ଅଛି ଜନତାର ତା ଲୋକମାନଙ୍କର ଏଠି ରହିବ ହେଲା ଦୁରବସ୍ଥା ଶବ୍ଦର ଶୁଦ୍ଧ ରୂପଟି କୋଉଟା ହବ ଦୂରବସ୍ଥା କୋଉଟା ହବ ଦୂରବସ୍ଥା ହବ ସି ଦୂରବସ୍ଥା ଦୁରବସ୍ଥା ନାହିଁ ଶିକ୍ଷୟତ୍ରୀ ଶିକ୍ଷୟ ନୁହଁ ଶିକ୍ଷୟିତ୍ରୀ ଅପସନ୍ ବି ହବ ରାଇଟ ଆନ୍ସର ଶିକ୍ଷୟ ଇତ୍ରି ୟରେ ହସେଇ ତରଫା ଦେଖିକାର ଅନୁବାଦିତ ଶବ୍ଦର ସୁଧ ରୂପ କୋଉଟା ହବ ଅନୁବାଦିତ ହବ ଅନୁଦିତ କଣ ହବ ଡିବ ସରି ଅନୁଦିତ ଦେଖ ଲାଗିବ ନାହିଁ ଆଚ୍ଛା ସିଟା ହବ ରାଇଟ୍ ଆନ୍ସର ଭୁଲ ଅଛି ଡିଟା ସିଟା ହବ ରାଇଟ ଆନ୍ସର ନଅ ସ୍ଥାନରେ ନ ହେବା କଥା বা ন হৈ ঠিক পদ টি কি যা ন স্থান হৈ থকা কথা কিন্তু ন হৈ যায় সেই কৌ হব দেখিল পিলে নিহাতি ভাৱেৰে আমাৰ কোন বিচন হব নে মন হব নহব নে প্ৰাণ ন হবা কথা ক্ষণ কেত্যহ যুক্ত হেলে দন্ত মু হব নাই প্ৰশ্ন বুজি কেও প্ৰত্যয় যুক্ত হলে

ତ ଏଠି ଆ ଆ ପରେ ନା ଆ ପରେ କଣ ଅଛି ସ ଅଛି ତ ସେଥିପାଇଁ ଆ ପରେ ଏଠି ଲେଖିଦେବେ ଆ ପରେ ସ ରହିଛି ଅଣଚାଶ ନମ୍ବର କେଉଁ କେଉଁ ସ୍ୱର ବର୍ଣ୍ଣ ପରେ ସ ଥିଲେ ଦନ୍ତ ସ ଥିଲେ ସେ ପରିବର୍ତ୍ତନ ହବନି କୋଉ ସ୍ୱରବର୍ଣ୍ଣ ଅ ଆଉ ଆ ପରେ ଯଦି ସେ ସ ରହିଲା ସେ କୌଣସି ଭାତରେ ପରିବର୍ତ୍ତନ ହବନି କେଉଁ କେଉଁ ଶବ୍ଦରେ শৰ হু নাই কেও কেও শব্দৰে দন্তশ মূৰ্ধেশ হ'ব নাহি ত বৈদেশিক আৰু দেশ যদি ত'লে সেই কেৱলে পৰিৱৰ্তন হ'ব নাই মনে ৰখত বৈদেশিক শব্দ আছে শব্দ যদি ৰা সেই দন্ত মূধ হ'ব নাই হেল্ল' পেলাই ত বৰ্তমান আমি পচাটা এম কু আলোচনা কলে আপোনালোকৰ এই পচাছ মাৰ্ক ৰ কেতে মাৰ্ক ঠিক ৰ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏମିତିକା ଆପଣମାନେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବେ ନିହାତି ଭାବରେ ସବୁ ସବଜେକ୍ଟରେ ଆପଣମାନଙ୍କର ଭଲ ନମ୍ବର ରହିବ ଏବଂ ଆପଣମାନେ ବିଭିନ୍ନ ପ୍ରଶ୍ନକୁ ମଧ୍ୟ ଜାଣିପାରିବେ ପ୍ରଶ୍ନ କେଉଁ ମାଧ୍ୟମରେ ଆସିବ ହେଲା ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ ଯଦି ଭିଡ଼ିଓଟି ଭଲ ଲାଗିଲା ତା'ହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲାଇକି ଅଲ୍ ନୋଟିଫିକେସନ୍କୁ